प्रस्तुतकर्ता बालाजी मधुकुंज नंबर वन अगरबत्ती डॉक्टर कौन है भाउज अवस्था केमती अच्छे मोर जहाँ अनुमान सेमती किसी क्षति होनी तथापि रिपोर्ट आसवा को आम अपेक्षा कर बापा कथा कौन है कल आम डिस्चार्ज कर हाँ एवं से बिल्कुल नॉर्मल कालीं ड्यू पेमेंट करे तांको नहीं पारे कौन लक्षे टंका न देले आपण आपणंक बापांको डिस्चार्ज करि परबे डॉक्टर मु जहा दबा कथा दे सारछि एते गुटे टंका मु आनिबे कोठु आपण कोठु आनिबे एक कथा मु केमती कहिबे आपणक पेशेंट बाबद रे आपणको हॉस्पिटल रे समस्त ड्यू क्लियर करबाको पडिबो बस डॉक्टर मु एबे विभिन्न समस्या भितर अछि मु आपणक कथा बुझि परछु किंतु मैनेजमेंट बुझियाको नाराज प्लीज डॉक्टर बापांको बे डिस्चार्ज कर दियंतु किछि दिन भितर मु आपणक सब पेमेंट क्लियर कर देबी सॉरी सर आई एम अनडन मु आपण पई किछि करि परनु डॉक्टर बापा को रिलीज करया को मते आहुरी लक्ष टका दरकार एते गुडा टका मु कोठ आनिबी टका मु जोठु वाणी एक कथा जेंती पूर्वी की करे केहि भी न जानती मते किछ करबा को पड़िबो ना अरे कोन हैला तमे इत्ते बड़ा पार्टी करे उठि बसला जे कोन है जी कोन है जी हां नहीं किछ नहीं किछ तो है जी निश्चय गुडे खराब स्वप्न देखिले हलका ए संगे संगे आखि बुझु बुझु स्वप्न देखिबा आरंभ करलनी स्वप्नटा बड़ भयंकर अलका किए जने जेमती मते मारिया पई मो पछरे पड़ी जाइछि मो जुआडे धाउछि से मो पछरे धाउछि कि बिकटल चेहरा से लोकटार बेले बेले मनीष एमती एणु तेणु स्वप्न देखे तमे टिके रेस्ट नै जाओ ना मो आउ सोइबेनि पुणी सोइले से स्वप्न मो आखि गासिबो पुणी से भय पुणी से आतंक नहीं अलका नहीं तमें इमें छोट पिला कौन हो तमें बुझीपर अलका स्वप्न से लोकटा केमती अजब हस हसुची ता जीवन रे खाली गोटे टार्गेट मत मारिद बोली कह तक जिते पचार मोर दोष कौन मत कहीं मारदे चाहु से किसी उत्तर न दे खाली पगल भाई हसी चलती पगल भाई हसी चलती से शुण से बाजे कथा गुड़ा मुंडर काढ़ी नि आगे रेस्ट नि कौन रेस्ट ने भी अलका मत लगुच मो स्वप्न सहित तो, मो जीवन रो किछ ना किछ संपर्क रही मु कार के दोष कर मत कहीं मार देवा चाहिए कहीं मार देवा चाहिए ओहो भाविले एम अनेक कथा भाव व्यस्त हुए चल तुम टे रेस्ट नि किछ हम तुमको मानिगली भाज एमती ड्रामा कल जे तुम काणी आंगुठे की भी कहीं सरीबे नहीं एसबू ड्रामा मुवल तुम्हें करता किंतु ड्रामाटा टे मेलो ड्रामा होगा भाज से नकरी पॉइजन इंजेक्शन को सेठी रखा तुम्हें स्वप्न ही था तथा किसी लाभ होलानी भाज से नर्स मोर सब प्लान फेल करदेला शत्रु मल्लानी बोली तुम्हें गुड़ चला बंद कले हबनी पार्थ जे जाए शत्रु मरिनी तुमको से जाए गुड़ चल पड़ एमती छोट छोट गेम खेल मोर धर्ज नहीं भाज खूब जल्दी किसी गोटे बड़ गेम खेल पड़ तुम्हें केते बड़ गेम रो प्लान करिछो से कथा मु जानिनी हेले मु एमिती गोटे प्लान करिछे जे जेमिती सारा परिवार रो मेरुदंड दोहली जीव कौन भाविछो तुम्हें मनरे भाभी थीबा कथाटा
ମୋ ମନ ଭିତରେ ଥାଉ। ଖୁବ୍ ଜଲ୍ଦି ସେସବୁ କାମରେ ଆସିଲେ ତମେ ଆପେ ଆପେ ଜାଣିପାରିବ। ତଥାପି ଇସାରା ତ ଦେଇପାରିବ? ଯେବେଠୁ ମୋ ସାଆନ୍ତେ ଦେବକୁ ନଦୀ କୂଳରୁ ଗୋଟେଇ ଆଣିଥିଲେ, ମୁଁ ସେବେଠୁ ଦେବକୁ ଭଲ ପାଉଛି। ତାଙ୍କ ପାଖାପାଖି ରହିବା ପାଇଁ ମୁଁ ତାଙ୍କ ବଡ଼ ଭାଇକୁ ବାହା ହେଇଥିଲି। ମୋ ବାଟରୁ କଣ୍ଟା ହଟେଇବା ପାଇଁ ଆଉ ସବୁଦିନ ପାଇଁ ଦେବଙ୍କ ସ୍ମୃତିରେ ରହିବା ପାଇଁ ମୁଁ ନିଜେ ନିଜକୁ ବିଧବା କରିଦେଇଛି। ମୁଁ ଅନେକ ଲୁହ ଗଡ଼େଇଛି ପାର୍ଥ, କିନ୍ତୁ ତା ପ୍ରତିଦାନରେ ମୋତେ କିଛି ବି ମିଳିନି। ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରୁଛି ତାହେଲେ ମୁଁ ବଙ୍କା ଆଙ୍ଗୁଠିରେ ଘିଅ ବାହାର କରିବି। ଦେବ ମୋର ହେବେ, 100% ମୋର ହେବେ। ପ୍ରୋସିଡ୍ ଭାଉଜ, ପ୍ରୋସିଡ୍। ତମକୁ ହେଲ୍ପ କରିବାକୁ ତମ ସାଙ୍ଗରେ ତମ ପାର୍ଥ ଅଛି, କିନ୍ତୁ ସେଇଟା ଯେତେ ଜଲ୍ଦି ହେବା ଦରକାର। ମୁଁ କେବଳ ସୁଯୋଗକୁ ଅପେକ୍ଷା କରିଛି ପାର୍ଥ। ସୁବିଧା ସୁଯୋଗ ଦେଖି ମୁଁ ମୋ ପ୍ଲାନକୁ ଆପ୍ଲାଏ କରିବି। ଡୁ ଦ୍ୟାଟ୍ ଭାଉଜ, ଡୁ ଦ୍ୟାଟ୍। ଆମ ଦୁଇ ଜଣଙ୍କୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ଯେମିତି ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ବାପା, ସ୍ୱପ୍ନରେ ମଣିଷ ଯାହା ବି କିଛି ଦେଖେ ସବୁ କଥା ସତ ନୁହଁ। ମୋତେ କିନ୍ତୁ ଲାଗୁଛି ଏ ସ୍ୱପ୍ନ ପଛରେ କିଛି ନା କିଛି ସତ୍ୟତା ଅଛି। ଆପଣ ସେ ସ୍ୱପ୍ନ ବିଷୟରେ ଏତେ ଚିନ୍ତା କାହିଁକି କରୁଛନ୍ତି ବାପା? ବରଂ ସେ ସ୍ୱପ୍ନ କଥା ନ ଭାବି କାଲି ଆପଣ ମେଡ଼ିକାଲରୁ ଡିସଚାର୍ଜ ହେବେ, ସେଇ କଥା ଭାବନ୍ତୁ। ହଁ, କାଲି ତ ମେଡ଼ିକାଲରୁ ଡିସଚାର୍ଜ ହେଇଯିବି, ଆଉ ମୋର କିଛି ଅସୁବିଧା ନାହିଁ। ତମେ ଦୁଇ ଜଣ ଆରାମରେ ଘରକୁ ଯାଇ ରେଷ୍ଟ ନିଅ, କାଲି ସକାଳେ ଆସିବ। ହଁ ପୂର୍ବୀ, ତୁ ଅଧା ଦିନ ମେଡ଼ିକାଲରେ ଥିଲୁ, ପୁଣି ଘରକୁ ଯାଇ ଏତେ ଲୋକଙ୍କ ପାଇଁ ରୋଷେଇ କରୁଥିଲୁ, ତୁ ଟାୟାର୍ଡ଼ ହୋଇଯାଇଥିବୁ। ଯା ମା, ଘରେ ଯାଇକି ରେଷ୍ଟ ନେ। ନାଇଁ ବୋଉ, ମେଡ଼ିକାଲକୁ ଆସିବା ଦିନରୁ ଆପଣ ଭଲ ଭାବରେ ଟିକେ ରେଷ୍ଟ ବି ନେଇନାହାନ୍ତି। ଆପଣ ଅର୍ଜେଣ୍ଟଙ୍କ ସହିତ ଯାଇ ଘରେ ରେଷ୍ଟ ନିଅନ୍ତୁ, ମୁଁ ଏଇଠି ବାପାଙ୍କ ପାଖରେ ଅଛି। ପାଗେଳି ହେଇଗଲୁଣି ନା କ'ଣ? ମେଡ଼ିକାଲରେ ତୁ ଏକା ରହିବୁ, କିଛି ଦରକାର ନାହିଁ, ତୁ ଘରକୁ ଯା, ରେଷ୍ଟ ନେବୁ। ଆରେ ତୁମମାନେ କେହି ବି ରହିବା ଦରକାର ନାହିଁ, ମୁଁ ଏକା ରହିଯାଉଛି। ଦୟାକରି ସମସ୍ତେ ଟିକେ ପାଟି ବନ୍ଦ କରିବ କି? ମୋ ପାଖରେ କେହି ରହିବା ଦରକାର ନାହିଁ, ମୁଁ ଏକା ରହିବି, ହେଲା? ଥାଉ, ଇଞ୍ଜେକ୍ସନଟା ନେଲ ଯେ ଛୋଟ ପିଲାଙ୍କ ଭଳି ଚିଲଉଛ। କ'ଣ ଗୋଟେ ସ୍ୱପ୍ନ ଦେଖିକି 2 ଘଣ୍ଟା ହେଲା ସେଇ ବିଷୟରେ ଗପୁଛ? ତମେ କେତେ ବଡ଼ ସାହସୀ, ଆମର ଆଉ ଜାଣିବା କିଛି ଦରକାର ନାହିଁ, ଡରୁଆ କୋଠିକାର। ତମେ ତ ସ୍ପାଇଡରମ୍ୟାନ୍ ନା। ଏ ନୀଲଠା ଲୋକଙ୍କ କଥା ତମେମାନେ କାହିଁ ଶୁଣୁଛ କହିଲ? ତମେମାନେ ଘରକୁ ଯାଅ, ରେଷ୍ଟ ନେବ, କାଲି ସକାଳ ହେଲେ ଆସିବ। ବୋଉ, ମୁଁ କ'ଣ କହୁଥିଲି କି? ନାଇଁ ନାଇଁ, ମୁଁ କାହାରି କଥା ଶୁଣିବିନି, ତମେମାନେ ଆଗ ଏଠୁ ଯାଅ। ଆରେ ଯାଅ ପୁରା କହୁଛି, ଚାଲ ପୂର୍ବୀ। ସେପଟେ ନନ୍ଦିନୀ ଭାଉଜଙ୍କ ଅବସ୍ଥା କ'ଣ ଦେଖି ଦେଇକି ଯିବା। କାଇଁ, ନନ୍ଦିନୀ ଦେହ କ'ଣ ବେଶୀ ଖରାପ ହେଇଛି କି? ନା ନା, ଡକ୍ଟର କେଇଟା ବ୍ଲଡ଼ ଟେଷ୍ଟ ପାଇଁ କହିଥିଲେ, ତାଙ୍କର ସେମିତି କିଛି ଅସୁବିଧା ନାହିଁ। ଚାଲ ପୂର୍ବୀ। କ'ଣ ଭାବୁଛୁ ଅଳକା? ନାଇଁ, ଆମ ନନ୍ଦିନୀ କଥା ଭାବୁଥିଲି। ପିଲାଟାର କ'ଣ ହେଇଛି କେଜାଣି, 2 ଥର ସେନ୍ସଲେସ୍ ହେଇକି ପଡ଼ିଲାଣି। ଆରେ କ'ଣ ଗୋଟେ ଛୋଟିଆ ସମସ୍ୟା ହେଇଥିବ, ତମେ ସେସବୁ କଥା ଛାଡ଼। ଅରୁ ତ ଗଲା, ଏବେ କ'ଣ ହେଇଛି କ'ଣ ନ ହେଇଛି ସେସବୁ କଥା ସେ ବୁଝିଦେବନି? ଅପା, ରିପୋର୍ଟ ଆସିଲା ପରେ ଡକ୍ଟର କିଛି କହିଲେ? ହଁ କହିଲେ। କ'ଣ କହିଲେ? ସେଇଟା ତୁ ପରେ ଜାଣିବୁ, କିନ୍ତୁ ଆମେମାନେ ଯେମିତି ଭୟ କରୁଥିଲେ ସେମିତି କିଛି ବି ନୁହଁ।
କିନ୍ତୁ କ'ଣ କହିଲେ ଆମେ ସମସ୍ତେ ତ ଜାଣିବା ଦରକାର ନା? କଥାଟା ତ ସମସ୍ତଙ୍କୁ ଜଣେଇଲା ଭଳି, କିନ୍ତୁ ଏବେ ତାର ସମୟ ହେଇନି। ସମୟ ଆସିଲେ ମୁଁ ସମସ୍ତଙ୍କୁ ଆପେ ଆପେ ଜଣେଇଦେବି। ରୋଗକୁ ଲୁଚେଇବା ଠିକ୍ ନୁହେଁ ନନ୍ଦିନୀ ଭାଉଜ। ଜାଣିଛି, ହେଲେ ମୋ ଭିତର କଥାଟା ମୁଁ ଏତେ ଶୀଘ୍ର ସମସ୍ତଙ୍କ ଭିତରେ ବାଣ୍ଟିବାକୁ ଚାହେଁନି। ଠିକ୍ ଅଛି, ଆଜି ରୁଇସ୍। ଆଚ୍ଛା, ଏବେ ତମେ ଆମ ସହିତ ଘରକୁ ଯିବ ତ? ନା, ତମେ ଆଉ ପୂର୍ବୀ ଯାଅ, ମୁଁ ପାର୍ଥଙ୍କ ସହିତ ଚାଲିଯିବି। ତମେ ଦୁଇ ଜଣ ଯାଅ, ତମକୁ ଡିଷ୍ଟର୍ବ କରିବାଟା ଠିକ୍ ନୁହଁ। ମଉସାଙ୍କୁ ଦେଖା କରି ନନ୍ଦିନୀ ଭାଉଜଙ୍କର ମୋର ଗାଡ଼ିରେ ଚାଲିଯିବ। ଓକେ, ପୂର୍ବୀ ଯିବା। ହଁ, ଚାଲ। ମୋତେ ଏମିତି ଚାହିଁଛ କ'ଣ? ଦେଖୁଛି ଭାଉଜ, ଦେଖୁଛି ମହାପୁରୁଷମାନଙ୍କ ବାଣୀ କେମିତି ଅକ୍ଷର ଅକ୍ଷର ସତ ହୁଏ। ମହାପୁରୁଷଙ୍କର ବାଣୀ? ହଁ, କୋଉ ଜଣେ ମହାପୁରୁଷ କହିଥିଲେ, ବୁଢ଼ୀ ଅସୁରିଣୀର ଫରୁଆ ଆଉ ସୁନ୍ଦରୀ ଝିଅମାନଙ୍କର ହୃଦୟ, ଏ ଦୁଇଟା ପତା ଲଗେଇବା ଭାରି ମୁସ୍କିଲ। କ'ଣ କହିବାକୁ ଚାହୁଁଛ ତମେ? ତମେ କେତେ କନଫିଡେଣ୍ଟଲି ମିଛ କହିପାରୁଛ ଭାଉଜ। ମିଛ? କ'ଣ ମିଛ କହିଲି? ଏଇ ଡକ୍ଟର ତମକୁ କିଛି କହିଲେ ବୋଲି, ହେଲେ ଡକ୍ଟର ସାଙ୍ଗରେ ତମର ଦେଖା ହେଲା କେତେବେଳେ? ମିଛ କହିବା ବି ଗୋଟେ କଳା ପାଠ। ଧର୍ମରାଜ ଯୁଧିଷ୍ଠିରଙ୍କୁ ବି ଜୀବନରେ ଥରେ ମିଛ କହିବାକୁ ପଡ଼ିଥିଲା। ମିଛ ଏମିତି ଜାଗାରେ କୁହ ଯେଉଁଠି ଗୋଟିଏ ମିଛ ଆଗରେ ଶହେଟା ସତ ଫିକା ପଡ଼ିଯିବ। ଆଉ ଆଜି ମୁଁ ଯେଉଁ ମିଛ କହିଛି ତାହାର ଅସଲ ରିଆକ୍ସନ୍ ତ ଗଣି ଗଣି ଶହେ ଦିନ ପରେ ପଦାକୁ ଆସିବ, ତାପରେ ତମେ ଆପେ ଆପେ ଜାଣିପାରିବ ଏ ନନ୍ଦିନୀ ରାୟ ଏମିତିକା ମିଛ କାହିଁକି କହିଥିଲା। ଓହୋ, ତାହେଲେ କଥା ପଛରେ ଅନେକ ଦୂରଦୃଷ୍ଟି ବି ଅଛି। କିଛି ଦିନ ଯାଉ, ଆପେ ଆପେ ସବୁ ବୁଝିପାରିବ। ଏବେ ବୁଝିଗଲେ ଅନ୍ତତଃ ଆଗକୁ କାମରେ ଲାଗିବ। ତମର ମରିଯିବାର ନାହିଁ କି ମୋର ହଜିଯିବାର ନାହିଁ, ସମୟ ଆସୁ ନିଶ୍ଚୟ ଜାଣିପାରିବ। ବହୁତ ଡେରି ହେଇଗଲାଣି, ଚାଲ ଘରକୁ ଯିବା। ଚାଲ। ଶୁଣ, ତମେ ବହୁତ ଟାୟାର୍ଡ଼ ହେଇଯାଇଥିବ, ଯାଇକି ଫ୍ରେଶ୍ ହେଇ ଆସ, ମୁଁ ଡାଇନିଂରେ ଖାଇବା ପଡ଼ୁଛି। ପୂର୍ବି, ତମେ ବି ଚାଲ ଫ୍ରେଶ୍ ହେଇକି ଆସିବ। ଚାଲ। କାଲି ଆମ ଦୁଇ ଜଣଙ୍କ ପାଇଁ ସବୁଠୁ ଖାସ ଦିନ, ଅର୍ଧିନ୍ଦୁ ବୋଧେ ଭୁଲି ଯାଇଥିବେ, ମନେ ପକାଇଲେ ନିଶ୍ଚୟ ଖୁସି ହେବେ। ମ୍ୟାରେଜ୍ ଆନିଭର୍ସରିକୁ ସେଲିବ୍ରେଟ୍ ତ ନକଲେ ନାହିଁ, ପରସ୍ପରକୁ ୱିଶ୍ ତ କରିପାରିବୁ। କାହିଁକି ବସ? ଆରେ, ମୁଁ କ'ଣ ଏକା ଖାଇବି ନା କ'ଣ? ଆମେ ଦୁଇ ଜଣ ଯାକ ସାଙ୍ଗ ହିଁ ଖାଇବା। ଏ ଯେ ନନ୍ଦିନୀ ପା ପାର୍ଥ ଆସିନାହାନ୍ତି, ସେମାନେ ଦୁଇ ଜଣ ଫେରି ଆସନ୍ତୁ, ସେମାନଙ୍କ ପାଇଁ ଖାଇବା ବାଟ ଦିଏ, ମୁଁ ଖାଇବି। ଆରେ ବାବା, ତମେ ଏମିତି ସିରିଏଲ୍ ବାଲା ବୋହୁ ହେଲେ ଚଳିବନି, ଆସ ବସ ପ୍ଲିଜ୍। ମୋତେ ଏମିତି ବାଧ୍ୟ କରନି,
ସେମାନେ ଆସିଲେ କ'ଣ ଭାବିବେ କହିଲ? ପୂର୍ବୀ, ତମ ଭଳି ନନ୍ଦିନୀ ଭାଉଜ ବି ଏ ଘରର ବୋହୂ, ସେ ନିଜେ ଆଣି ଖାଇପାରିବେ। ଓହୋ, ଡିନର ତାହେଲେ ଆରମ୍ଭ ହେଇଗଲାଣି। ହାଭ୍ ୟୁ ହାପି ଡିନର? କେବଳ ଅର୍ଦ୍ଧିନ୍ଦିଙ୍କ ପାଇଁ ବାଢ଼ିଛି, ମୁଁ କିନ୍ତୁ ତମମାନଙ୍କୁ ଅପେକ୍ଷା କରିଛି। ଠିକ୍ ଅଛି, ଆମେ ଫ୍ରେଶ୍ ହେଇ ପଳାଇ ଆସୁଛୁ। ଏବେ ଯେତେ ଦିନ ଦେବଙ୍କର ନିଜର ହେବୁ, ସେତିକି ଦିନ ନିଜର ହେଇଯା ପୂର୍ବୀ। ଖୁବ୍ ଜଲ୍ଦି ଦେବ ଆଉ ତୋ ଭିତରେ ଗୋଟେ ଲକ୍ଷ୍ମଣ ରେଖା ପଡ଼ିବାକୁ ଯାଉଛି। ଭାଉଜ, ଚାଲ ଜଲ୍ଦି ଫ୍ରେଶ୍ ହେଇ ଆସିବା, ଆସିଲେ ଖାଇବା ପରା। ହଁ, ସରି ସରି, ମୁଁ ତମର ଫେଭରେଟ୍ ଆଚାର ଦେବା ପାଇଁ ଭୁଲି ଯାଇଛି। ଆଚ୍ଛା, ଆଜି କେତେ ତାରିଖ ତମର ମନେ ଅଛି? ହଁ, ଜୁଲାଇ 15 ତାରିଖ। ଆଉ କାଲି? ଆଜି ଜୁଲାଇ 15 ମାନେ କାଲି 16 ହେଇଥିବ, ଏଇଟା ତ ଗୋଟେ ନର୍ମାଲ କଥା। କାଲି ଦିନରେ ଏ ଘରେ ଗୋଟେ ବହୁତ ବଡ଼ କଥା ହେଇଥିଲା, ସବୁଠୁ ଖୁସିର କଥା। ହେଇଥିଲା ନୁହଁ, ହବ। କାଲି ସକାଳେ ହସ୍ପିଟାଲରୁ ବାପା ଏ ଘରକୁ ଫେରିବେ, ଆଠାରୁ ଖୁସିର କଥା ଆଉ କିଛି ନୁହଁ। ବାପା ତ କାଲି ଘରକୁ ନିଶ୍ଚୟ ଫେରିବେ, ସେଇ ଖୁସି ସହିତ କାଲି ଆଉ ଗୋଟେ ବି ଖୁସିର ଦିନ। ସରି, ମନେ ପକେଇପାରୁନି, କାଲି କ'ଣ ପୂର୍ବେ? ନାଇଁ, କିଛି ନାହିଁ। ଦେଖ, ତମେ ମୋ ଉପରେ ରାଗ କି ଅଭିମାନ କର, ମୋର କିଛି କହିବା ନାହିଁ। ତମେ ବୁଝିପାରିବନି ପୂର୍ବେ, ଏଇ କେତେଦିନ ଭିତରେ ମୁଁ ଏଭଳି ଫସିଯାଇଛି ଯେ ଆମ ଘରେ ଗୋଟେ ସୁଖର କ୍ୟାଲେଣ୍ଡର ଝୁଲୁଥିଲା, ଏକଥା ମୁଁ ଟୋଟାଲି ଭୁଲି ଯାଇଛି। ମୁଁ ବୁଝିପାରୁଛି। ପୂର୍ବୀ, କାଲି ସକାଳେ ହସ୍ପିଟାଲରେ 1,00,000 ଡିପୋଜିଟ୍ କରିବାର ଥିଲା, ଆଉ ସେ ପଇସା ମୁଁ କେମିତି ଯୋଗାଡ଼ କରିଛି ସେ କଥା ତୁମେ ବୁଝିପାରିବନି। ପଇସା ଡିପୋଜିଟ୍ କଥା ମୁଁ ବି ଭାବୁଥିଲି, କିନ୍ତୁ ପଇସା ଯୋଗାଡ଼ ହେଇସାରିଛି ପୂର୍ବୀ। କାଲି ଯେଉଁମାନେ ବିଜନେସ୍ରେ ମୋ ଠାରୁ କୋଟି କୋଟି ଟଙ୍କା କର୍ଜ ନେଉଥିଲେ, ଆଜି ସେମାନେ ମୋତେ 100,000 ଦେବାକୁ ବି 10% ଇଣ୍ଟରେଷ୍ଟ କଥା ଚିନ୍ତା କରୁଛନ୍ତି। ତାମାନେ ତମେ ପଇସା ଇଣ୍ଟରେଷ୍ଟ ଆଣିଛ? ମଣିଷର ସବୁଠୁ ବଡ଼ ମୂଳଧନ ତାର ଜୀବନ ପୂର୍ବୀ। ବାପାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିବା ପାଇଁ ମୋ ପାଖରେ ଆଉ କୌଣସି ବାଟ ନଥିଲା। ପୂର୍ବୀ, ଖାଇବାଟା ବଢ଼ିଆ ହେଇଥିଲା, ମୁଁ ଉପରେ ରେଷ୍ଟ ନେଉଛି, ତମେ ଆସ। ତମକୁ ଆଉ କେହି ନ ବୁଝିଲେ ବି ମୁଁ ବୁଝିଛି ଅର୍ଦ୍ଧିନ୍ଦୁ, ତମେ ଭୁଲିଗଲ ତ କ'ଣ ହେଲା? ମନେ ପକେଇବାକୁ ତମ ପାଖରେ ମୁଁ ତ ଅଛି। ଜାଣିଛି ବାପାଙ୍କ କଣ୍ଡିସନକୁ ନେଇ ତମେ ଏତେ ଟେନସନରେ ଅଛ ଯେ କାଲି ଦିନର ଇମ୍ପୋର୍ଟାନ୍ସ କ'ଣ ସେ କଥା ବି ଭୁଲି ଯାଇଛ। ଆଜିକି ଠିକ ବର୍ଷକ ତଳେ କାଲି ଦିନରେ ଆମର ବାହାଘର ହେଇଥିଲା, ଜୀବନର ସବୁଠୁ ସୁଖର ଦିନ। କାଲି ଦିନ ଆମେ କେବଳ ସେଇ ଦିନକୁ ମନେ ପକେଇବା କଥା।
କାଲି ବାପା ବି ଫେରୁଛନ୍ତି। କାଲି ଦିନକୁ ଆମେ ଖୁବ ଖୁସି ମନେଇବା ଅର୍ଥନ୍ତ। ମୁଁ କେବଳ କାଲିର ସୂର୍ଯ୍ୟୋଦୟକୁ ଅପେକ୍ଷା କରିଛି। ଯେତେବେଳେ ତମେ ମୋତେ କାଲି ନିଦରୁ ଉଠେଇ କହିବ ହାପି ମ୍ୟାରେଜ୍ ଆନିଭର୍ସରୀ ପୂର୍ବୀ,